मॉर्निंग एवरीवन, स्वागत करते हैं गोटे नुआ ब्लॉग के। तो मॉर्निंग ब्रेकफास्ट आज थिला इडली आउ चटनी, तो मुई एटा इडली बनाबा लागि बसई दीछे आउ चटनी एटा बनामी। एटा देखुन, एटा हमर आडर जेन चना मिलसी नेका देसी चना हेटा है, एटा बुट डाल रे चटनी बनासन आउ एटा सेम टेस्ट लागसी पूरा। तो मुई चना के माने टिके बागी पहिला तेल रे भाजी देली। चना के राति रे ओवरनाइट मुई बतरे के रखी थी आउ एटा के भाजी देली आउ तेरे ग्रीन चिली टिके आउ लहसुन टिके अदा टिके नै जाइछे एका संगे सब के तेल रे फ्राई कर देमे टिके बागी। इडली संगे ये चटनी आम घर समस्त को बहुत टेस्टी लगसी। और ता संगे फिर मुझे टमाटो चटनी भी बनामी बिकज एटा ब्रेकफास्ट लगी मैंने टिफिन लगी बनाऊे छुआ मान टीफिन लगी। तो सान ना खाए डाली मैंने चनार चटनी तो सी खाएबा टमाटो चटनी। तो यहाँ बतरे मुझे बाटिदेली जेनटा कि भाजी थी नहीं क्या हेटा कि मुझे बाटिदेली देन ताके यहाँ सीजनिंगस जेनटा आम परजी दमा डाली के ईश्वरी चटनी के। तो यहाँ बनीगला मोर चटनी। तापर यहाँ सीधा मुझे आसिक लंच रे सब गला नहीं क्या लंच लगे प्रिपेरेसन कर दूली। ये सब ये पच बहुत पचर भिड है टी मैंने ये अफिस् गला करी। तो आज लंच रे मुझे यहाँ सोरस शाग फ्रेशटा आनती तो मुझे बनाबी बोली भावी आ बहुत फ्रेश थी शाग। तो मुझे जेनता आम मूला शाग्रे बादाम देकर जेनता आम रांसू नहीं क्या मुझे सुरसो शाग के भी हेन्ता रांसी आ बहुत टेस्टी लग्सी। आउ जेनराली तनबी के शाग भल ना लगे किंतु एमती रांधले से खाईदेसी शाग। आउ शागे रुटी खाइले भी बढ़िया लग्सी आ भात खाइले भी बढ़िया लग्सी भात सागे खाइले भी बहुत भल लग्सी। तो आज बस लंच रे एटा मैं रांधु दिली अच्छे ना। तो साग के धुई काटिक रखीदेलापर ए मुई अच्छा मुझे यहाँ बादाम नौछे मुगफली जेनटा कि आम मुगफली नेमा तापर हेतर लहसुन आउ रेड चिली जेनटा कि सुखा लाल मिर्चा आम नेमा आके भलसे ग्राइंड करदमा। तापर कड़ाई रे सोरसो तेल मुझे नहीं जाए ना सोरसो तेल गरम होगापर से मुझे नहींगली लहसुन सॉरी मस्टर्ड सीड सोरसो देन लहसुन आउ लाल मिर्चा। आईटा टी भाजी होगापर आम हेतरे एड करदमा जेनटा आम जेन जेनटा बनईचु नहीं क्या मुगफली पेस्ट जेनटा बनईचु हेतरे एड कर टिके बाकी भाजमा हेटा मुगफली जेनटा पेस्ट नहीं क्या बहुत टाइम तक भाजबार किसी दरकार नहीं न। तो जस्ट टिके बाकी भाजी भुजा देकरी ताके मैंने हेते बेसी बेल तक ताके भाजबा के ना पड़े। तापरे आम इतने जेन रखी थी शाग पाटिकी ताकि आम इतने एड करदमा। तापरे सब भल कर मिक्स करदमा और यहाँ अच्छे का 5-10 मिनट पूरा छाड़दमा बिकज शागर पानी बाहर और यहाँ सीझा धीरे धीरे। तो तार आगु आम जितक नून लग्वा लगेदमा नून दे देला परे तापरे आमे ताके छाड़ी देमा हेती तार तार हेबा आउ 10 मिनट खंडे लगवा और से बढ़िया से हेजिबा। इटा तो आम सबकर फेवरेट आम घरे आउ बहुत टेस्टी लगसी एक्चुअली। तो छुआ मैंने भी खाएसन आम दिहन भी बहुत पसंद करसुँ
ଆଉ ଶାଗ ଯଦି ଫ୍ରେଶ୍ ଥିବା ପୁରା ଭଲ ଥିବା ତ ବହୁତ ବଢ଼ିଆ ଲାଗ୍ସି। ଜୟ ଜଗନ୍ନାଥ। ଜୟମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ବହୁତ ବଢ଼ିଆ ସେ ଥିବେ, ଆମେମାନେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ଫେର୍ ମୁଇଁ ଗୋଟେ ନୂଆ ବ୍ଲଗ୍ ସୁଟ୍ କରୁଛେ, ଆଉ ଆପଣମାନଙ୍କୁ ସେ ସେୟାର୍ କର୍ମି। ତ ବାସ୍ କାଣା ଏନ୍ତା ରେଗୁଲାର ବ୍ଲଗ୍ ମାନେ ଅଛେ ନା, ଏଇ ଇ ଟାଇମ୍ଟା ନେଇ କେଁ ଏକ୍ଜାମ୍ ଚାଲିଥିସି, ପିରିଓଡ଼ିକ୍ ଟେଷ୍ଟ ଅଛେ ନା, ମେ ମାସେ ଛୁଆଙ୍କର ନା ଏକ୍ଜାମ୍ ଚାଲିଥିସି। ତ ବାସ୍ ହେନ୍ତା ହିଁ କେନ୍ସି ଆଡ଼େ ବେଶୀ ବୁଲାବୁଲି ନାଇଁ ଯିବାର, ତ ମୁଇଁ ହେତୁଲେ କାଁ ବ୍ଲଗ୍ ସୁଟ୍ କର୍ମି ବୋଲି ଏନ୍ତା ବେଶୀ ସୁଟ୍ ନାଇଁ କର୍ବାର। ତ ବାସ୍ ଏଛିନା ଚାଲିଛେ ହେନ୍ତା ହିଁ, ସକାଳୁ ସ୍କୁଲ ରୁଟିନ୍ ଏସବୁ ମାନେ ଅଫିସ୍, ତାପରେ ଇଭିନିଂ ଟାଇମ୍ରେ ପଢ଼ାପଢ଼ି ଟିକେ ଏକ୍ଜାମ୍ ଲାଗି ଛୁଆଙ୍କର କ୍ଲାସେସ୍ ବଗେରା ଏସବୁ ଜିନିଷ ଚାଲିଛେ। ତ ହେନ୍ତା ହିଁ ଚାଲିଛେ ଲାଇଫ୍ଟା, ଏମିତି ଚାଲିଛେ ମାନେ ବିଜି ବିଜି ଟିକେ ଚାଲିଛେ। ବଟ୍ ନେକ୍ସଟ ମନ୍ଥରେ ସମର ଭେକେସନ୍ ଷ୍ଟାର୍ଟ ହୋଇଯିବା, ଜୁନ 13ରୁ ସ୍କୁଲ ବନ୍ଦ ହେଉଛେ। ବଟ୍ ଆମେ ଯିମୁ ବୋଧେ ଜୁନ ଏଣ୍ଡରେ ଯିମୁ ଆମେ ଇଣ୍ଡିଆ। ବଟ୍ ଇଣ୍ଡିଆରେ ବି ଟିକେ ବୁଲାବୁଲିର ପ୍ଲାନ୍ ଅଛି, ମୁଇଁ ଧୀରେ ଧୀରେ ସେୟାର କରିମି ଆପଣମାନଙ୍କ ସାଙ୍ଗେ କେନ୍କି ଯିମୁ କାଣା ଯିମୁ ସବୁ କିଛି। ତ ହେନ୍ତା ଇଏ, ତ ଏମିତି ଇ ସବୁ ଜିନିଷ ମାନେ ବିଜି ରହିବାର ଲାଗି ନା, ନିଜର ଲାଗି ବିଲକୁଲ ବି ଟାଇମ୍ ମାନେ ବାହାର ନାଇଁ କରି ହୁଏ। ବଟ୍ ଇଏ ନେଇକି ସବୁବେଳେ କହିସନ୍ କି ତୁମେ ନିଜର ଲାଗି ଟାଇମ୍ ବାହାର କରବାର, ମୁଇଁ ବୋଲି କାଁ ଯେ ସମସ୍ତେ ଯାକ ନିଜର ଲାଗି ଟାଇମ୍ ବାହାର କରବାର ବହୁତ ହି ଜରୁରୀ ହେ, ମାନେ ମି ଟାଇମ୍ ଯେନ୍ଟାକି ଆମେ କହିସୁଁ। ତ ମୋତେ ଇଏ କହିବେ କି ତୁମେ ମାନେ ତୁମର ଯେନ୍ କାମ ରୁଟିନ୍ ଯାହା ବି କରୁଛ, ଯେନ୍ତା ବି କରୁଛ, ଟିକେ ପ୍ରଡକ୍ଟିଭ୍ କର, ମାନେ ଯେନ୍ତାକି ମାନେ ଅନ୍ନେସେସରୀ କେନ୍ସି ଜିନିଷର ଟାଇମ୍ ୱେଷ୍ଟ ନାଇଁ କର, ଯେନ୍ଟା ତୁମକୁ ଭଲ ଲାଗୁଛେ ହେଟା କର ବୋଲବେ। ଲାଇକ୍ ମୁଁ ଯଦି ରାନ୍ଧୁଛେ, ଇଏ କହିବି କି ଦୁଇ ତିନିଟା ଆଇଟମ୍ ଏତେ ଡେଲି ଡେଲି ବନାବାର କିଛି ଜରୁରତ ନାଇଁ ନ, ହେନ୍ତି ବି ଏହିକା ସବୁ ଜହଁ ଖାଇ ଖାଇକିରି ସବୁ ମୋଟାପା ଏସବୁ ବଢ଼ୁଛେ। ତ ବୋଲବେ କି ଗୋଟେ ଗୋଟେ ସବଜେକ୍ଟ ମାନେ ତିନିଟା ଜାଗାରେ ଗୋଟେ କର କି ଯୋଡ଼େ କର, ତୁମର ଟାଇମ୍ଟା ହେଥିରେ ସେଭ୍ ହେବା। ବରଂ ସେଇ ଟାଇମ୍ରେ ତୁମେ ଯେନ୍ଟା ତୁମକୁ ଭଲ ଲାଗୁଛି ବୁକ୍ ପଢ଼ବାକେ କି ମୁଭି ଦେଖବାର ଲାଗି କି ଏନିଥିଙ୍ଗ ତୁମର ନିଜର ମାନେ ଇଏ ଲାଗି, ନିଜର ଖୁସି ଲାଗି, ନିଜ ନିଜର ଗ୍ରୋଥ୍ ଲାଗି, ନିଜର ନିଜର ପର୍ସନାଲ ମାନେ ନିଜର ଗ୍ରୁମିଂ ଲାଗି, ହ୍ୱାଟ୍ ଏଭର୍ ଇଟ୍ ଇଜ୍, ଯାହା ବି ତୁମକୁ ସୋକ୍ ଲାଗୁଛି, ଯାହା ବି ତୁମର ଇଏ ଅଛେ, ତୁମେ ହେଟା କର ଏ ଟାଇମ୍ଟା। ଆଉ ବୋଲବେ ଗୋଟେ ସକାଳୁ ରାନ୍ଧି ଦିଅ, ଗୋଟେ ହିଁ ରାନ୍ଧ, ଆଉ ଇଭିନିଂରେ ବି ଆମେ ମାନେ ହେଟା ଖାଇଦେମା କହିବେ। ତ ଆକ୍ଚୁଲି ରାଇଟ୍ ବି, ଆଉ କେତେ ଦିନ ହେଲାନ ଆମେ ମାନେ ହେନ୍ତା ହିଁ କରୁଛୁ, ମାନେ ରନ୍ଧା ବଢ଼ା ଏସବୁ ଜିନିଷରେ ବହୁତ ଟାଇମ୍ କିଚେନ୍ରେ ୱେଷ୍ଟ କରିକରି କିଛି ଫାଇଦା ନାଇଁନ। ତ ହେତୁର୍ ଲାଗି ସେ ଟାଇମ୍ଟା ବରଂ ଯେତ୍କି ମାନେ କମ୍ରେ ମିନିମମ୍ରେ ହେଇପାରୁଛେ, ସେ ଟାଇମ୍ଟା ଆମେ ଅଲଗା କେନ୍ସି ଜିନିଷରେ ବି ୟୁଟିଲାଇଜ୍ କଲେ, ଯେ ଯାହା ଯେନ୍ତା ପସନ୍ଦରେ ୟୁଟିଲାଇଜ୍ କଲେ, ମେ ବି ମୋର ଭିୟୁରେ ମାନେ ମୋତେ ଯେନ୍ତା ଲାଗ୍ସି କି ଠିକ୍ ହେ। ତ ଆପଣମାନେ କେନ୍ତା କରସନ୍, ନିଜ ନିଜ ଟାଇମ୍ କେନ୍ତାକିରି ମାନେ ମି ଟାଇମ୍ କେମିତି କେମିତି ଏନ୍ଜୟ କରସନ୍ କାଣା, ତ ବତାବେ କମେଣ୍ଟ କରିକି ଯେନ୍ମାନେ ବତାବାଲେ ଚାହିଁବେ। ତ ବାସ୍ ହେନ୍ତା ହିଁ ହେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜି ଆକ୍ଚୁଲି 12:30 ହେଲାନ ଅଛନ୍କା, ମୁଁ ଯାଉଛେ ତଲ୍କେ ସାନୁକେ ଆନ୍ବାର୍ ଲାଗି ଯିମି। आपको बोलना है तो सानबीर चली होला हो आसला परे स्कूल रो यूनिफॉर्म नुहे चेंज हुए तो चल छे खेलो। ओके सानो, लेट्स चेंज योर यूनिफॉर्म। ओके आई विल कॉल।
ହଁ ସାନୁ ଆସିଲା ଆଉ ତାର ଟିଫିନ୍ ବକ୍ସ ଛାଡ଼ି ଯାଇଛେ ବସ୍ରେ। ତ ମୁଇଁ ବସ୍ ଡ୍ରାଇଭର୍କେ କଲ୍ କରୁଛେ, ସେ ଫୋନ୍ଟା ପିକ୍ ନାଇଁ କର୍ବାର୍, ବଟ୍ ମୁଇଁ ମେସେଜ୍ ଦେଇଦେଇଛେ। ତନ୍ ବି ଆସ୍ବା ନା ନେକ୍ସଟ 2:30 ବସ୍ରେ ଆସି, ସେ ତ ତାହାକେ ଦେଇଦେବେ। ଆଉ ହେନ୍ତା କର୍ସି ମଝିରେ ଦିନେ ଦିନେ ଛାଡ଼ି ଆସି, ମାନେ ତଲେ ମୁଇଁ ନେଇଯାଇଥିଲି, ମୋତେ ଦେଖିକରି ଏକ୍ସାଇଟମେଣ୍ଟରେ ସେନୁ ବସ୍ ଭିତରେ ନାଚୁଦେଲା ଛାଡ଼ିଦେଲା ନାଇଁ ବଟା। ଓକେ କମ୍ ଚେଞ୍ଜ କର୍ମା। ତ ଅଛି ନା ସାନୁ ଆସିଗଲା ସ୍କୁଲରୁ, ଚେଞ୍ଜ ଫେଣ୍ଟି ଆସିକି ଟିକେ। ଓକେ ସେ ହେଲୋ, ସେ ହେଲୋ, ହେଲୋ। ତାର ଉଛଲ କୁଦ ଚାଲସି ଏଇନା ସ୍କୁଲରୁ ଆସିଲେ ଟିକେ, ତାପରେ ଯାଇକି ସେ ଟିକେ ଖେଲାକୁଦା କଲେ ଯେ ତାପରେ ଖାଇବା। ତ ମୁଁ ଯାଏସେ ତାକେ ଖାନା ପିନା କରାମି, ଦେନ୍ କଥା ହଉଛୁ ଫେର।